অবস্থিত অযোধ্যা রাজ্য। অযোধ্যা রাজ্য তাঙ্গ ঘর। এই অযোধ্যা রাজ্যরে মোর ভক্ত বাস করিছি। তাঙ্গ না কোন? তাঙ্গ না কোন? আজ্ঞା ଆପଣ ମାନେ ବିଜ୍ଞ ପ୍ରାଜ୍ଞ ବସିଛନ୍ତି ପଣ୍ଡିତେ। ହେଲା ଘଣ୍ଟା ଦେଢ ଘଣ୍ଟା ପାଲା ହେଲାଣି। ହେଲାଣି। ଆପଣ ମାନେ ନିରବରେ ଶୁଣୁଛନ୍ତି ନାଇଁ ଆଜ୍ଞା? ହଁ ଶୁଣୁ। ଆପଣ ଅର୍ଥ ଦେବେ। ହଁ ଆପଣ ଧାଡ଼ିଏ ମତେ ଏପର୍ଯ୍ୟନ୍ତ କିଛି ପଚାରି ନାହାନ୍ତି। ନାଇଁ ପଚାରୁନାହାନ୍ତି କି? ଆଇ ଆସିଲା ବେଳୁ ଖାଲି ଚଲେଇଛି ମୋର ସେଥିରେ। ଆଉ କଣ ମୁଁ ଚଲେଇଛି ମ? ମୁଁ କଣ ଚଲେଇଛି? ମୁଁ ପଚାରୁଛି ତାଙ୍କ ଘର କୋଉଠି? ଠିକଣା ପାଇଲେ ଯିବ। ହେଲା ହେଲା ଯଦି ଏ କଥା ମୁଁ କହିବି ନା ମୁଁ ପଦୁଟିଏ ପଢିବି ହଁ ତମେ ପାଳି ଧରିବ। ମୁଁ ଏକୁଟିଆ ହଁ ସମସ୍ତେ ଧରିବେନି ମାନେ? ଆରେ ପାଳି ହଁ ଧରିଲେ ପାଳିଆ, ପାଳିଆ ନା ଆଉ ଗାଈ ଜାଣିଲେ ଗାୟକ ଗାୟକ ନା ଆଉ ବଜେଇ ଜାଣିଲେ ବାଦକ। ଆଜ୍ଞା ପାଳିଆ ଗୋଳିଆ ଲୋକ ତେମେ ପାଳି ଧରିବ ପଇସା ଘାଣ୍ଟିଲଣି ଫେରେ ଫେରେ ଘାଣ୍ଟିଲଣି କଣ? ପାଳିଆ ଗୋଳିଆ କହିଲଣି ଉଠେଇକି ପକେଇ ଦଉଛ ତଳକୁ। କଣ ଭାବୁଛ କି ଆମେ ପାଳିଆ କାହିଁକି? ସଂସାରକୁ ପାଳନ କରିବା ସକାଶେ ଆମେ ପାଳିଆ। ବାଃ ତମେ ଗାଈ ଲାଞ୍ଜ ଧରିକି ଗାୟକ। ଆଉ କଣ ଭାବୁଛ କି ଆମର ଭୋଲ୍ଟେଜ ଅଧିକ ବୋଲି ଆମେ ପାଳିଆ? ସଂସାରକୁ ପାଳିବାରୁ ପାଳିଆ। ପାଳିଆ ନା ଆଉ କମ ପାଳୁଛନ୍ତି ସଂସାରକୁ। ପାଲିଅତି ହିରି ପାଳିଆ। ମୁଁ ପଦେ ପଢିବି ହଁ ତମେ ପାଳି ଧରିବ। ମୁଁ ଧରିବି? ହଁ କେହି ଧରିବନି? କେହି ଧରିବ? ହଁ ହେଲା ନ ଧରନ୍ତୁ ମୁଁ ଏକୁଟିଆ ଧରିବି କହିବାକୁ। ହଁ ଦେଖିବା ଧରିବିନି କଣ ହେଲା କଣ? ମୁଁ ତମେ ଯେତିକି ବାଉଁଶ ମୁଁ ସେତିକି କଣି ପଢନ୍ତୁ। ଭକ୍ତର ନାଁ କଣ? ନା କଣ? ଆଜି ନାମ ଇଆ ପାଣି ଧରିବା ଆଜ୍ଞା କେତେବେଳେ? ମୁଁ ତ ପଢି ସାରିଲିଣି। ଇଏ ପାଣି ପିଆ ହଉଛି। ଏଇ ପାଣି ପିଇଲା ବେଳେ ଆପଣ ପଢିବେ ମୁଁ ଧରିବି? ଇଏ ମୁଁ ତଣ୍ଟି କ୍ଲିୟର କରୁଛି ତାପରେ ପଢିଥାନ୍ତେ। ହଁ ପାଣି ଧରି ପାରିବନି? ଧରି ପାରିବିନି। ଖାଲି କଥା କହିକି ପଇସା ନେବି। ଆଜି ନାମ ନରେଶ ଅଯୋଧ୍ୟା ନରେଶ। ରାଜ୍ୟ ଅଯୋଧ୍ୟା। ଅଯୋଧ୍ୟା। ଭକ୍ତର ନାଁ ହଉଛି ଅମ୍ବରୀଶ। ଅମ୍ବରୀଶ ଦାନୀ ଦାନୀ ମାନି ମାନି ଜ୍ଞାନୀରେ ଜ୍ଞାନୀରେ ତିନି ପୁର ଭିତରେ ତା ସହିତ କେହି ସମାନ ନୁହନ୍ତି। ନାଇଁ ବିଦଗ୍ଧ ମଣ୍ଡଳୀ ହେଲା ଶୁଣିଲେ ହଁ ନାରଦ ପର୍ବତ ହେଲା କହିଲେ ପ୍ରଭୁ ପ୍ରଭୁ ଆମେ ଯାଉଛୁ। ସେ ଭକ୍ତକୁ ପରୀକ୍ଷା ନ କଲେ ଆମେ ଆମେ ଆପଣଙ୍କ କଥାରେ ସମ୍ମତି ଦବୁନି। ଭଗବାନଙ୍କୁ ପ୍ରଣାମ କରି କରି ବାପା ବିଦାୟ ନଉଛନ୍ତି ନାରଦ ପର୍ବତ। ଆଜ୍ଞା ଆଜ୍ଞା ଯିବେ ଅଯୋଧ୍ୟା ରାଜ୍ୟ। ହେଲା ହେଲା ହେ ଜ୍ଞାନୀ ମଣ୍ଡଳୀ ହଁ ନାରଦ ପର୍ବତ ପହଞ୍ଚିଲେ ହଁ ସରଜୁ ନଦୀ କୂଳରେ। କୂଳରେ ଏ ସୁର ଭାଇ ଆଜ୍ଞା ଦେଖିଲେ ନାରଦ ପର୍ବତ ହଁ ହଁ ସରଜୁ ନଦୀ କୂଳରେ କୂଳରେ ଗୋଟିଏ ସୁନ୍ଦର ହଁ ହଁ ବିଷ୍ଣୁ ମନ୍ଦିର ଦଣ୍ଡାୟମାନ। ବାବା ଏଇଠି ନାରଦ ଡାକିଲେ କହିଲେ ପର୍ବତେ ନାରଦେ ଏ ସରଜୁ ନଦୀ କୂଳରେ ବିଷ୍ଣୁ ମନ୍ଦିର। ମନ୍ଦିର ଆମେ ତ ଆସିଛେ ହଁ ହଁ ବିଷ୍ଣୁକୁ ଟିକେ ଦର୍ଶନ କରିବା କରିବା ତାପରେ ଅଯୋଧ୍ୟା ରାଜ୍ୟକୁ ଆମେ ଯିବା। ଭଲ କଥା ଆଜ୍ଞା ମାନେ ହେଲା ହେଲା ଏଇଠି ମୁଁ ଆପଣ ମାନଙ୍କୁ ବାସ୍ ପୁରା ଶିକ୍ଷଣୀୟ କଥା କହିବି। କୁହନ୍ତୁ କୁହନ୍ତୁ ପାଲା ହଁ। ବିଷ ଚାଲିଥାଉ ହଁ କିଛି ଶିଖିବା କଥା ଥାଉ। ହଁ ହଁ ପାଲା ଯଦି ଶିଖିବା କଥା କିଛି ନାହିଁ ନାହିଁ ଖାଲି ହୋ ହୋ ହେଇକି 4 ଘଣ୍ଟା ଆମେ ଗାଇବୁ କିଛି ମୂଲ୍ୟ ନାହିଁ। ଖାଲି ରାତି ପାଇଲେ ଯଦି ଆପଣଙ୍କର 2ଟା 4ଟା କଥା ମନେ ପଡିଯିବ ଗାୟକ ଏହା କହୁଥିଲେ
ତାହେଲେ ରାତି ଅନିଦ୍ରା ହବାର ସାର୍ଥକତା ରକ୍ଷା ହବ। ହେ ବିଦଗ୍ଧ ମଣ୍ଡଳୀ, ଆପଣ ମାନେ ରାତି ପାଇଲେ କୌଣସି ମନ୍ଦିରକୁ ଯଦି ବାପା ଯିବେ, ସ୍ନାନ ସାରିକି ଯିବେ ନା ଅଗାଧୁଆରେ ଯିବେ? ଗାଧେଇକି ଯିବେ, ଠିକ। କିନ୍ତୁ ଆମ ପାଲା ସଂସ୍କୃତି କହିଲେ ବିନା ଗାଧୁଆରେ ମଧ୍ୟ ଆପଣ ମନ୍ଦିରକୁ ଯାଇପାରିବେ। ଭଲ ଶିକ୍ଷା ଦଉଛ ଆଉ। ହେ ଅଗାଧୁଆ ମନ୍ଦିରକୁ ଯିବ, ହଁ ଅପବିତ୍ର ହବ ମନ୍ଦିର। ଏ ବୋ, ଆଜ୍ଞା ଇଏ ଯୋଉ ଗାଧଉଛେ ଆମେ ସ୍ନାନ କରୁଛେ, ହେଲା ଇଏ ବାହ୍ୟ ଶୁଚି, ଆଜ୍ଞା ଇଏ ଅନ୍ତର ଶୁଚି ନୁହଁ। ନାଇଁ ୟାକୁ ଜଗନ୍ନାଥ ଦାସ ଲେଖିଛନ୍ତି ଓଡିଆ ଭାଗବତରେ। ହେଲା କହିଲେ କେମିତି ଆମେ ପବିତ୍ର ହବା, ହବା ଗାଧେଇଲେ କେମିତି ପବିତ୍ର? ହଁ କହିଲେ ମନୁଷ୍ୟ ଦେହ ପଶି ଜଳେ ପବିତ୍ର ହୁଅନ୍ତି ସ୍ନାନ କାଳେ। ଜଗନ୍ନାଥ ଦାସଙ୍କ ପବିତ୍ର ଭାଗବତ। ଆଜ୍ଞା ଆଜ୍ଞା ଯେତିକି ସମୟ ପଣ୍ଡିତେ ହଁ ଆମେ ଜଳରେ ସ୍ନାନ କରିବା, ସେତିକି ସମୟ ଆମ ଶରୀର ପବିତ୍ର। ଜଳ ଉଠିଲେ ଆଉ ନାହିଁ, ପବିତ୍ର ନାହିଁ ସଦାବେଳେ କେମିତି ଶରୀର ପବିତ୍ର ହବ? କେମିତି ହବ? ସେଇ ଭାଗବତ ଆଜ୍ଞା କହିଲେ ମୋରେ ସ୍ମରଣ ଯେବା କରେ ପବିତ୍ର ଅନ୍ତର ବାହାରେ। ମୋରେ ସ୍ମରଣ ଯେବା କରେ ପବିତ୍ର ଅନ୍ତର ବାହାରେ। ସଦା ସର୍ବଦା ଯୋଉ ଭଗତ ମୋର ନାମକୁ ସ୍ମରଣ ବନ୍ଦନ କୀର୍ତ୍ତନ ଭଜନ କରେ, ତା ଅନ୍ତର ବାହାର ସଦାବେଳେ ଶୁଚି। ଏଇଥିପାଇଁ ଲେଖା ଯାଇଛି ଓଡିଆ ଭାଗବତରେ, ବୋଲେ କିବା ସଉଜେ ହସଉଜେ ମୋ ନାମ ଗାଉଥିବ। ଆପଣ ମାନେ ନିଜେ ଅନୁଭବ କରନ୍ତୁ। ଗଲା ଆଜ୍ଞା କାର୍ତ୍ତିକ ମାସ, ସବୁ ଗ୍ରାମରେ କେତେ କେତେ ମଉସା ମା ମାନେ ଭାଇ ମାନେ କାର୍ତ୍ତିକ ଅଭିଷେକ କରନ୍ତି, ଠିକ ନା ନାଇଁ? ଇଏ କାର୍ତ୍ତିକ ଅଭିଷେକ କଲା ବେଳେ ଦେଖିବେ 30 ଦିନ ସୋମବାର ଅରୁଆ ପାଳନ କରନ୍ତି, ହବିଷାନ୍ନ 30 ଦିନ ଉପବାସ କରନ୍ତି, ଖୋଳ କୀର୍ତ୍ତନ ବାଡିଆର ଅଭାବ ନାହିଁ, କିନ୍ତୁ ମୂଲ୍ୟହୀନ କଣ କରନ୍ତି? 30 ଦିନ ଉପବାସ ରହିବେ, 45 ଥର ଦେଖୁଥିବେ କ୍ୟାଲେଣ୍ଡର ଛାଡଟା କୋଉ ବାରେ ପଡିବ। ଯଦି ଆମେ ଭଗବାନଙ୍କର ନାମ ସଦା ସର୍ବଦା ପୁଅ ଅନ୍ତର ବାହାରେ ରହିଛି, ତାହେଲେ ପ୍ରଭୁ ଅଛି। ଇଏ ଗାଧେଇବାରେ ସଫା ଲୁଗାପତ୍ର ପିନ୍ଧିବାରେ ପ୍ରଭୁ ନାହାନ୍ତି। ଏଇ ଯୋଉ କିବା ଶୌଚ ଶୌଚେ ମୋ ନାମ ଗାଉଥିବ ଉଚ୍ଚେ, ଏ ପଦଟା ଯେତେବେଳେ ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ୟାଙ୍କ ନିଜସ୍ୱ ଲେଖା ନୁହଁ, ଇ ଜଣେ ଶିଷ୍ୟଙ୍କର କଥାରେ ଲେଖାଗଲା ଧାଡିଟା। ଦେଖନ୍ତୁ ଆଜ୍ଞା, ଜଗନ୍ନାଥ ଦାସଙ୍କ ପାଖରେ ଜଣେ ଶିଷ୍ୟ ଥିଲେ। ଶିଷ୍ୟର କର୍ମ ହଉଛି ଗୁରୁର ଚାଲି ଚଲଣି କର୍ମ ଉପରେ ଟିକେ ନଜର ରଖିବା। ଆମେ ଯେମିତି ଆମ ଗୁରୁଙ୍କର ପାଲା ଗାଇବା କେମିତି, କହିବା କେମିତି ଛଡେଇଛୁ, ଶିଷ୍ୟର କର୍ତ୍ତବ୍ୟ। ଇଏ ଶିଷ୍ୟ ଜଣକ ଦେଖିଲେ ଜଗନ୍ନାଥ ଦାସ ଝାଡା ଫେରିବା ସମୟରେ ନିଜ ଜିଭଟାକୁ ବାଁ ହାତରେ ଟାଣିକି ଧରନ୍ତି। ଇଏ କଣ ପାଇଁ ଜିଭଟାକୁ ଆଜ୍ଞା ଟାଣିକି ଧରନ୍ତି? ଝାଡା ଖୋଲା ହବ ବୋଲିକି। ଦେଖନ୍ତୁ ଆଜ୍ଞା, ଆଉ ଏପଟେ ଜିଭ ଟାଣିକି ଧରିବେ, ହଁ ସେପଟେ ମାଲ ଖଲାସ ହବ ଆଉ କଣ। ଆଚ୍ଛା, ଇଏ ତ ଗୋଟେ ଆୟୁର୍ବେଦିକ ଚିକିତ୍ସା କେନ୍ଦ୍ର ଆଜ୍ଞା, ଗାଁରେ ଦେଲେ ଭଲ ଚାଲନ୍ତା, ପାଲା କାହିଁ ଧାଇଛି? ଘର ଭଡା ମିଳୁନି। ମାଲ ଖଲାସ ହବ। ଇଏ ଶିଷ୍ୟ ଦେଖିଲେ, କହିଲେ ଗୁରୁଜୀ ଇଏ କଥା ତ କାହିଁ କାହା ପାଖରେ ମୁଁ ଦେଖୁନି, ଇଏ ବ୍ୟତିକ୍ରମ ଆପଣଙ୍କ ପାଖରେ କଣ? ଆପଣ ଝାଡା ଫେରିବା ସମୟରେ ନିଜ ଜିଭଟାକୁ ବାଁ ହାତରେ ଟାଣିକି ଧରୁଛନ୍ତି, କାରଣ କଣ? ଏଇଠି ଜଗନ୍ନାଥ ଦାସ ବୁଝେଇଲେ, କହିଲେ ବାପା ମୁଁ ଭଗବାନଙ୍କୁ ଡାକିବା ଦ୍ୱାରା
ମୋ ଜିଭଟା ଏଭଳି ସଦା ସର୍ବଦା ରଟନ କରୁଛି ପ୍ରଭୁ ନାମ ମୁଁ ଦେଖୁଛି ଅସହୁଛି ଅପବିତ୍ର ସମୟ ଏ ସମୟରେ ଯଦି ଜିଭଟାକୁ ଛାଡୁଛି ସେ ପ୍ରଭୁ ନାମ ନବ ମୁଁ ପାପରେ ଭାଗି ହେବି ଏଇ ଅପବିତ୍ର ସମୟଟାକୁ ମୁଁ ଟିକେ ଜିଭଟାକୁ ଲଗାମ ଦେଇକି ଧରୁଛି ନା ଆପଣ କାହିଁ ପ୍ରଭୁ ନାମ ନଉଛନ୍ତି ନା ଏମିତି ଅଭ୍ୟାସ ପ୍ରାଣ ପ୍ରୟାଣ ସମୟ କଫବାତ ଭିତେଇ ଶେଷ ସମୟରେ ସ୍ମରଣ ହେଇଯିବ ପ୍ରଭୁ ନାମ ମରିବା ସମୟରେ ଯଦି ପ୍ରଭୁ ନାମ ସ୍ମରଣ ହେଇଗଲା ଜୀବ ବୈକୁଣ୍ଠ ପ୍ରାପ୍ତ ହବ ନା ଆପଣ ବୈକୁଣ୍ଠରେ ବସି ପାରିବେ ନାହିଁ ଶିଷ୍ୟ କହୁଛି ଗୁରୁଙ୍କୁ ନା କାହିଁକି ନା ଜନ୍ମ ମରଣ ବରଷା ଆକୁ କହି ନ ପାରନ୍ତି ପୁରୁଷ ଏ ସଂସାରରେ କେତେବେଳେ ଜୀବ ଯିବ କେତେବେଳେ ବର୍ଷା ହବ କେତେବେଳେ ସନ୍ତାନ ଉତ୍ପନ୍ନ ହବ କେହି ଆଜ୍ଞା ନିର୍ଦ୍ଦିଷ୍ଟ ତାରିଖ କହିଲେ ଏତିକି ଘଣ୍ଟା ଭିତରେ ଏତିକି ଦିନ ଭିତରେ ନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ କେହି କହିନାହାନ୍ତି ଏଇ ଝାଡା ଫେରିବା ସମୟରେ ଜିଭଟା ଆପଣ ଟାଣିକି ଧରିଛନ୍ତି ଏଇ ସମୟରେ ଯଦି ଆପଣଙ୍କ ପ୍ରାଣବାୟୁଟା ଛାଡି ଚାଲିଯାଏ ଆପଣ ତ ଜିଭଟାକୁ ଲଗାମ ଦେଇଛନ୍ତି ଇଏ ତ ପ୍ରଭୁ ନାମ ନେଲାନି ଆପଣ ବୈକୁଣ୍ଠରେ ବସିବେ କି ଏଇଠି ଜଗନ୍ନାଥ ଦାସଙ୍କର ଚେତନ ଶକ୍ତି ଆସିଲା ଇଏ ବିଚାର କଲେ ନାଇଁ ଏ ପିଲାଟି ଯାହା କହିଲା ଠିକ ସେଇଠି ଲେଖାଗଲା କିବା ଶୌଚ ଅଶୌଚେ ମୋ ନାମ ଗାଉଥିବା ଉଚିତ ଏଇଠି ବୁଝିଲେ ଯାଅ ଆଜ୍ଞା ଲେଖାଗଲା ଏଇଠି ନାରଦ ବିଚାର କଲେ କହିଲେ ଆମେ ଟିକିଏ ବିଷ୍ଣୁ ମନ୍ଦିର ଦର୍ଶନ କରି ତାପରେ ଅଯୋଧ୍ୟାକୁ ଯିବା ହେ ବିଦଗ୍ଧ ମଣ୍ଡଳୀ ଗଲା ବେଳକୁ ନାରଦ ଶୁଣିଲେ ଇଏ ବିଷ୍ଣୁ ମନ୍ଦିର ଭିତରେ କେତେକ ଝିଅ ମାନଙ୍କର ମଧୁର କଣ୍ଠ ସ୍ୱର ଭାସି ଆସୁଛି ବିଷ୍ଣୁଙ୍କୁ ଡାକୁଛନ୍ତି ଏ ସୁର ଭାଇ ବିଶ୍ୱରେ ଯେତେ ଗୀତ ଅଛି ସବୁଠାରୁ ଶ୍ରେଷ୍ଠ ଗୀତ କିଏ ଗୀତ ଗୋବିନ୍ଦ ସବୁ ଗୀତ 2.5 ଦିନ ଆଜ୍ଞା ସରିଯିବ ଇଏ ଜଗନ୍ନାଥ ମନ୍ଦିର ଥିବା ପର୍ଯ୍ୟନ୍ତ ଗୀତ ଗୋବିନ୍ଦ ବଞ୍ଚିଛି ରହିଛି ରହିବ ସବୁଦିନ ଧୂପ ସରିଲେ 4 ଧାଡି ଗୀତ ଗୋବିନ୍ଦ ନ ଶୁଣିଲେ କାଳି ଆଖିକି ନିଦ ଆସିବନି ନିତିଦିନିଆ କଥା ଏଠି ବିଷ୍ଣୁଙ୍କ ପାଖରେ ଝିଅ ମାନେ ଗୀତ ଗୋବିନ୍ଦ ପଢୁଛନ୍ତି ନାରଦ ପର୍ବତ ଶୁଣୁଛନ୍ତି ଦୀପ ଦାସ ପବିତ୍ର ଗୀତ ଆସ କାଳିୟ ବିଷଧର ଚାଲିଛି ଝିଅ ମାନଙ୍କର ଭକ୍ତି ସଙ୍ଗୀତ ଶୁଣିଲେ ନାରଦ ପର୍ବତ ଚାହିଁଲେ ଯେତେବେଳେ ମନ୍ଦିର ଭିତରକୁ ଦେଖିଲେ ଏକ ସଖୀ ମାନଙ୍କ ଗହଣରେ ମଧ୍ୟ ଭାଗରେ ବସିଛି ଏକ ଅନିଦ୍ୟ ସୁନ୍ଦରୀ ଝିଅଟିଏ ସୁର ଭାଇ ଏ ଝିଅଟି କେତେ ସୁନ୍ଦରୀ ଜାଣିବା କେମିତି ଡମପଡା କଟକ ଜିଲ୍ଲା ଗ୍ରାମ ନା ହଉଛି ଡମପଡା ନଟବର ଧଳ ଧଳ ସାମନ୍ତ ଲେଖିଲେ ଚତୁଷ୍ପଦୀ କଣ ବେଳେ ବେଳେ ଆଜ୍ଞା ଭାତ ମାରୁଛି ନା କଣ ଆଦ୍ୟରେ ଚ
প্রান্তরে চন প্রাস যমক গীত বলে যদুর যাই রামা চাহে রামা সুসঞ্জরে যদুর যাই খণ্ডপড়া কি নাই ধুম্পা সঙ্গীতর ভাষা সমদে বজাই পারিবে চতুর চাহি রামা সুসঞ্চ এ চতুর নারদ পর্বত চাহি রামা সুসঞ্চ রামা কহিলে সুন্দরীর সৌন্দর্যକୁ দেখি চকিত আশ্চর্য হেলে ଆଉ ବାଚ କହିଲେ ମୁଖରୁ କଥା ବାହାରିଲାନି তাহলে কেমিতি সুন্দরী চণ্ডী সম ওড়ে মন্ডিত বদনা দণ্ডী খন্ডে মন্ডি চণ্ডী সমৌড়ি চণ্ডী কহিলে দুর্গা তাঙ্গর ঈশ হেলে স্বামী কিয়ে শঙ্কর ভগবান শিব হেব সেই শিবঙ্ক মস্তকরে যে অর্ধচন্দ্র ধারণ করিছন্তি তেবে এই যে ঝিওটি বসিছি বিষ্ণু মন্দির ভিতরে ই অর্ধচন্দ্র নুহ ইয়ে পূর্ণচন্দ্র বদনী ইয়া নাসারে যে দণ্ডীটি ব্যবহার করেছি আউ দণ্ডী কছি আজ্ঞা পুরুଣା কাଳରେ ঘর ঘর মা মানে আমার লগাউଥିଲେ দণ্ডী ଏବେ ତାକୁ ପରିବର୍ତ୍ତନ କରି ଏବେ କହିଲେଣି ଫଲସ ତା ଅର୍ଥ ତାର କିଛି ନାମର ସାମଞ୍ଜସ୍ୟ ଅଛି କି ତା ନାଁଟା ଫଲସ ଆଜି ଅଛି କାଲି ପୁଣି ପରିବର୍ତ୍ତନ ହବ କିନ୍ତୁ ଦଣ୍ଡୀ ନାଁଟା ବହୁ କାଳରୁ ଥିଲା ଏବେ ମଧ୍ୟ ପୁରୁଣା କାଳିଆ ମା ମାନେ ଦଣ୍ଡୀ ବ୍ୟବହାର କରୁଛନ୍ତି ଏବେ ୟା ଶୋଭାକୁ ଦ୍ୱିଗୁଣିତ ବର୍ଦ୍ଧିତ କରୁଛି ନାରଦ କହିଲେ ପର୍ବତେ ଝିଅଟି ଆସୁ ଏ ଝିଅଟି ଜାଣିବା କୋଉ ରାଜ୍ୟର ୟା ବାପା ନା କଣ ୟା ନାମ କଣ ପରିଚୟ ନେଇ ସାରିଲା ଅଯୋଧ୍ୟାକୁ ଯିବା ନାରଦ ପର୍ବତ ବାପା ଦଣ୍ଡାୟମାନ ଝିଅର ଆସିବା ପଥକୁ ଚାହିଁଛନ୍ତି ପୂଜାର୍ଚ୍ଚନା ଶେଷ କରି ଝିଅଟି ଆସୁଛି ଏ ପୁଅ এইটি ঝিওটি মুন্ডিয়া মারিব নারদ আশীর্বাদ করিবে ছন্দ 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 নয়াগড় জেলার গৌরব গ্রাম না ইটামাটি নগর মুগুরবাড়িয়া পদ বড়াই ঘর পুয় যদুমণি মহাপাত্র হ্যাঁ বড়াই মানকর অস্ত্র সবু আজ্ঞা 3 অক্ষর সব 3 অক্ষর সবু অস্ত্র 3 অক্ষর কোন কোন বারেসি 3 অক্ষর বাহ করত 3 অক্ষর বটাড়ি 3 অক্ষর আচ্ছা লিহন 3 অক্ষর মুনিয়া 3 অক্ষর আচ্ছা মুকুর 3 অক্ষর ভাইসি 3 অক্ষর সুতা কাঠি 3 অক্ষর ये चार जागी पहुंच गया 3 अक्षर तथापि तांकर सब 3 अक्षर 3 अक्षर जो बहु समय कहदेली लंबी गला आगो एबो যদুমণি মহাপাত্র ইটামাটি নগর প্রবন্ধ পূর্ণচন্দ্র ছন্দ ছন্দ আসু বলে কর কদন্তি গো
ସାହିତ୍ୟରେ ଭାଇ ଯାହା ଅଛି କୌଣସି ସାହିତ୍ୟରେ ନାହିଁ। ନାଇଁ ଏ ପୁଅ ଆଜ୍ଞା ଆଜିକାଲି ଆପଣ ଦେଖିବେ ଓଡ଼ିଆର ସ୍କୁଲ କଲେଜ ପିଲାମାନେ 30 ରଖିଲା ବେଳକୁ ଭାରି ଭିଡ଼। ଭିଡ଼ ହଉଛି ଆଉ ଇଂଲିଶରେ 100ରୁ 98, ଆଜ୍ଞା 99, ଗଣିତରେ 100କୁ 100। ଆମର ତ 102 ଥିଲା ଆଉ ପିଲାମାନେ ରଖୁଛନ୍ତି, ଆଜ୍ଞା କିନ୍ତୁ ଓଡ଼ିଆ ସାହିତ୍ୟରେ ହଁ 30-35 ରଖିଲା ବେଳକୁ ଭାରି ଭିଡ଼। ଭିଡ଼ କାହିଁକି? କାହିଁକି ଆଜ୍ଞା ଆଉ ଏ ଓଡ଼ିଆ ସାହିତ୍ୟ ପ୍ରତି ଆମ ପିଲାମାନଙ୍କୁ ଆମେ ଶ୍ରଦ୍ଧା କରେଇଲେ ନା ସବଦେବ ଇଂଲିଶ ମିଡିୟମ ପଢେଇବା ପାଇଁ ଆଜ୍ଞା ଆମର ପ୍ରଚେଷ୍ଟା ଚାଲିଲା। କେମିତି କେମିତି ଆଜ୍ଞା ଇଂଲିଶ ଶିଖିଲେ, ବାସ୍। କମ୍ପ୍ୟୁଟର ଶିଖିଲେ, କେମିତି କୋଉଠି ରହିଲେ, ହଁ 10-20 ହଜାର ପାଇଲେ, ପାଇଲେ କୋଠାବାଡି ଆମେ କରିବା, ଆଉ ଓଡ଼ିଆ ଚାକିରି ଅଛି ନାଇଁ ନାଇଁ ଭାଇ ଏଇ ଚିନ୍ତାଧାରା। ହଁ କିନ୍ତୁ ଓଡ଼ିଆ ସାହିତ୍ୟରେ ଯାହା ଅଛି କୋଉଥିରେ ତା ନାହିଁ। ଏଇଥିପାଇଁ ହଁ ଫକୀର ମୋହନ ସେନାପତି ଲେଖିଛନ୍ତି ଗୋଟେ ସୁନ୍ଦର ଧାଡି, ବାସ୍। କହିଲେ ବାବୁ ମାନେ ହେଲେ ଇଂରେଜ ପଢୁଆ, ଓଡ଼ିଆ ପଢିବା ପାଇଁ ଲାଗିଲା। ସବୁ ବାବୁ ମାନେ ଆଜି ଇଂଲିଶ ପ୍ରତି ବାସ୍। ଶ୍ରଦ୍ଧା କଲେ, ବୋଲେ ଓଡ଼ିଆ ସାହିତ୍ୟକୁ ବାପା ହଁ ଆଉ କେହି ପସନ୍ଦ କଲେନି। ଏ ପୁଅ ଆଜ୍ଞା ଆଜ୍ଞା କରକ ଦନ୍ତୀ, କରକଲତି କରକ କହିଲେ କୁଆ ପଥର। ଆଜ୍ଞା ଏ ଝିଅଟି ଯୋଉ ଆସୁଛି, ଏ ଝିଅଟିର ଦାନ୍ତ ଗୁଡାକ ସବୁ ଦେଖିବା ପାଇଁ କୁଆ ପଥର ଭଳି ଧଳା। ଧଳା ଆଉ କରକ, କରକ କରକ କହିଲେ ପో ଡାଳିମ୍ବ, ଡାଳିମ୍ବ ଡାଳିମ୍ବକୁ ଆଜି ଆପଣ ଭାଙ୍ଗିଦେବେ, ହଁ ଦେଖିବେ ହଁ ଡାଳିମ୍ବର ମଞ୍ଜି ବାସ୍। ଏତେ ସୁନ୍ଦର ସୁସଜ୍ଜିତ ଭାବରେ ଥାଏ। ଆଏ କବି ପଣ୍ଡିତ ମାନେ ହଁ ସୁନ୍ଦରୀ ସ୍ତ୍ରୀ ମାନଙ୍କର ହଁ ଦାନ୍ତକୁ ଡାଳିମ୍ବ ମଞ୍ଜି ସହିତ ତୁଳନା କରିଥାନ୍ତି। ଆଜ୍ଞା ଆଜ୍ଞା ଏଠି କହିଲେ ହଁ ଏଇ ଯୋଉ ଝିଅଟି ଆସୁଛି, ସିନା ୟା ଦାନ୍ତ ଗୁଡାକ ହଁ କୁଆ ପଥର ଭଳି ଧଳା, ଧଳା ଆଉ କରକ ଡାଳିମ୍ବ ମଞ୍ଜି ସଦୃଶା। ବାସ୍। ପରକିତ ହେଲା ଦେଖି ଯେ ଏ ଦୁଇ ନାରଦ ପର୍ବତ ହଁ ସାଧୁଙ୍କୁ ପ୍ରଣାମ କଲ। ଭଲା ତାହେଲେ ହଁ ନାରଦ ଦେଖିଲେ ଝିଅଟି ମୁଣ୍ଡିଆ ମାରିଲାଣି, ବାଲାଣି ଆମେ ତାକୁ ଆଶୀର୍ବାଦ କରିବା। କିନ୍ତୁ ନାରଦ ଅଡୁଆରେ ପଡୁଛନ୍ତି। ବାଁ ହାତରେ ଅଛି ବୀଣା, ଡାହାଣ ହାତରେ ଅଛି ବକ୍ଷମାଳା। ନାରଦ ବିଚାର କଲେ ୟାକୁ ତ ରଖିଲେ ଆଶୀର୍ବାଦ କରିବା, କଲେ କଣ? କଣ କଲେ ଯଦୁମଣି ମହାପାତ୍ର ଦେଖନ୍ତୁ କେଡେ ବୁଦ୍ଧିଜୀବୀ। ଆଜ୍ଞା ଆଜ୍ଞା କଲେ ବଲ କି ଅକ୍ଷ ମାଳାକୁ କକ୍ଷ କରେ, ବୀଣାକୁ ରଖିଲେ କାଖରେ, କାକରେ ଅକ୍ଷମାଳାକୁ ରଖିଲେ କାନରେ। କାନରେ ଝିଅ ଟିକେ ଆଶୀର୍ବାଦ କଲେ। କରିବେ ଝିଅ ଆସୁଛି, ଆସୁଛି ମୁଣ୍ଡିଆ ମାରିବ, ମାରିବ ନାରଦ ଆଶୀର୍ବାଦ କରିବ।